ମୋ ଆଙ୍କର କାହାକୁ ଆସୁନି। Happy birthday to ଏଇ ପଟେ ଯୋଉ want to ମୁଁ ପୂର୍ଣ୍ଣ ପଛପଟେ Happy ଯେତିକି birthday ସେତିକି କର। to you. Happy birthday to you. Happy birthday to you. Happy birthday to you. Happy birthday to you. ପଛକୁ ପଳେଇଲା ପଛକୁ ଅନ୍ଧାରିଆକୁ ପଳେଇଲା ସରି ସ୍ପ୍ରେ ମାର ଭିଡିଓ ସ୍ପ୍ରେ ଟା ମାର କାଇଁ ଭିଡିଓ ମୁଁ କହୁଛି ବେ ଠିପିଟା ଖୋଲିକି ଧର ଆଗୁଟିଆ ଆଉ ତାକୁ ଦେ ନା ସେ ଭୁଲ ମାର ଦେଇଛି ଭୁଲ ମାର ହଁ ମାର ଉପରୁ ଟେ ଉପରୁ ଏଠି ପଡିବ ଉପରେ ସେ କୋରଟା କିଛି ନା ମେଲ୍ଟ ହେଇଯିବ ପାଣି ରଖ ଜିନିଷଟା तो क्या